ହେଉଛନ୍ତି ଶକ୍ତି ରୂପିଣୀ ମା। ଦେବଗଡ଼ ଜିଲ୍ଲାରେ ପ୍ରାୟ ସବୁ ଜାଗାରେ ମହାମାଈଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ପୂଜାର୍ଚ୍ଚନା ଦିନ ଭକ୍ତମାନେ ନିଜର ମନସ୍କାମନା ପୂରଣ କରିବା ପାଇଁ ଶକ୍ତିପୀଠକୁ ଆସିଥାନ୍ତି। କଳସ ଯାତ୍ରା ଠାରୁ ଆରମ୍ଭ କରି ପୂଜାର୍ଚ୍ଚନା କରିବା ସହିତ ମାଆଙ୍କୁ ବିସର୍ଜନ କରିବା ଏକ ନିଆରା ପରମ୍ପରା ହୋଇ ଆସୁଛି। କୋଉ ଯୁଗରୁ ଅଛନ୍ତି ସେଟା ତ କେହି କହିପାରିବେ ନାହିଁ। ମାଆଙ୍କର ଆଜି ଗୋଟେ କଳସ ଯାତ୍ରା ହେଲା, ଯେଉଁଟା ମାଆଙ୍କୁ ମାନେ ପାଣିଘାଟରୁ ନେଇକିରି ଅଣା ମାନେ ଆସିଲୁ। ସେଠି ମାଆଙ୍କର ଉଦ୍ଦେଶ୍ୟ ହେଲା, ମାଆଙ୍କୁ ଆମ ପୂଜା କରିବାର ଉଦ୍ଦେଶ୍ୟ ହେଲା ଯେ ବହୁତ ଦୁଃଖୀ ଭକ୍ତି ଆସିକିରି ମାଆଙ୍କର ପାଖରେ ଦୁଃଖ ଜଣେଇକିରି ସେମାନେ ଆରୋଗ୍ୟ ଲାଭ ହେଉଛନ୍, ଆଉ ଭଲ ହେଇକିରି ଯାଉଛନ୍ ସେମାନେ। ହେଲେ ଏଇଟା ମାଆଙ୍କର ଗୋଟେ ଏଇଟା 12 ମାସରେ ଥରେ କରାଯାଇକିରି ସେଠୁ ତାର୍ପରେ ପୁଣି ମାଆଙ୍କୁ ପାଣିରୁ ଅଣାଯାଏ, ସେଠୁ ତାର୍ପରେ ଆଉ ଥରେ ସ୍ଥାପନା କରାଯାଏ ଆଉ। ପୂଜାର ଉଦ୍ଦେଶ୍ୟ ମାଆଙ୍କର ଏଇଟା ଗୋଟେ ଉଦ୍ଯାପନ, ତାପରେ ମାନେ ଯାତ୍ରା ଏଇଟା ଯେନ୍ ଉଦ୍ଯାପନ କହିଲେ ଏଇଟା ମାନେ ବର୍ଷକ ଥରେ ଏଇଟା କରାଯାଏ। ଏ ଭିଡ଼ିଓ କରି ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହେଁ, ଆଜି ବି ବିଜ୍ଞାନ ପାଶ୍ଚାତ୍ୟ ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଭାରତୀୟ ସଂସ୍କୃତି ପରମ୍ପରା ଗାଁମାନଙ୍କରେ ବଞ୍ଚି ରହିଛି। ତା ସହିତ ମହାମାଈଙ୍କ ଯେଉଁ ପୂଜାର୍ଚ୍ଚନା ଫଳରେ ମାଆମାନଙ୍କର ଏବଂ ଭକ୍ତମାନଙ୍କର ଏକତା ଆହୁରି ମନୋବଳ ଦୃଢ଼ ହୋଇଛି। ମୁଁ ଦାଶରଥୀ ବେହେରା ଟେଣ୍ଟଲେଇ ଗାଁରୁ, ଦେବଗଡ଼ ଜିଲ୍ଲା ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।